Hi friends, welcome to my channel. ତେବେ ଆମର କ୍ଲାସ୍ 4ରୁ 7 ପର୍ଯ୍ୟନ୍ତ ଯେଉଁ ଜୁନିୟର ଲେଭେଲ୍ ସୁରଭି, ଅର୍ଥାତ୍ 2025 ସୁରଭି ପାଇଁ ଯେଉଁ ସୃଜନଶୀଳ ଲିଖନ ବା କ୍ରିଏଟିଭ୍ ରାଇଟିଂର ଟପିକ୍ ରହିଛି, ତାହା ହେଉଛି ସମୃଦ୍ଧ ଓଡ଼ିଶା ଗଠନରେ ମୋର ଭୂମିକା। ତେବେ ଚାଲନ୍ତୁ, ମୁଁ ଏକ ସୁନ୍ଦର କ୍ରିଏଟିଭ୍ ରାଇଟିଂଟି ଆପଣଙ୍କ ପାଇଁ ଲେଖିକି ଆଣିଛି। ତାକୁ ଆପଣମାନେ ଭଲ ଭାବରେ ଦେଖି ନିଅନ୍ତୁ ଏବଂ ସୁରଭି 2000 ପାଇଁ ପ୍ରିପେୟାର ଏବେରୁ ହେଇଯାଆନ୍ତୁ। ତ ଦେଖନ୍ତୁ, ଓଡ଼ିଶା ଏକ ଅନନ୍ୟ ମାଟି, ଯାହା କେବଳ ଜନ୍ମ ଦିଏ ନୁହେଁ, ଜୀବନର ଅର୍ଥ ବୁଝାଏ। ଓଡ଼ିଶା ଏକ ଏମିତି ଧାରା, ଯାହା ମୋର ଜନ୍ମଭୂମି, ଗର୍ବ ଓ ପରିଚୟ। ଏହି ମାଟି ମୋତେ ଚାଲିବା ଶିଖାଇଛି, ହସିବା ଶିଖାଇଛି ଏବଂ ଆଶାର ଅର୍ଥ ବୁଝାଇଛି। ଏ ଓଡ଼ିଶା ଆଜି ଏକ ନୂଆ ଦିଗରେ ଯାଉଛି, ସମୃଦ୍ଧି, ଉନ୍ନତି ଓ ଆଧୁନିକତାର ପଥରେ। ଏ ଗଠନରେ ମୋ ଭୂମିକା ଟିକେ ଛୋଟ ହୋଇପାରେ, କିନ୍ତୁ ଅତ୍ୟନ୍ତ ଅର୍ଥପୂର୍ଣ୍ଣ। ଏ ମାଟି ପାଇଁ କିଛି କରିପାରିବା, ସେ ହେଉଛି ମୋ ଜୀବନର ସର୍ବଶ୍ରେଷ୍ଠ ଲକ୍ଷ୍ୟ। ଏଥିପାଇଁ ମୁଁ ଅତ୍ୟନ୍ତ ଗର୍ବ ଓ ଦାୟିତ୍ୱବୋଧ କରେ। ସମୃଦ୍ଧି ମାନେ କେବଳ ଅର୍ଥନୈତିକ ବୃଦ୍ଧି ନୁହେଁ, ଏହା ଅତୁଟ ମୂଲ୍ୟବୋଧ, ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ ଓ ମାନବିକତାରେ ମଧ୍ୟସ୍ଥିତ। ଯେଉଁଦିନ ଓଡ଼ିଶାର ପ୍ରତ୍ୟେକ ନାଗରିକ ସୁବିଧା ଓ ସମାନ ସାଥିରେ ଜୀବନଯାପନ କରିପାରିବେ, ସେଇଟି ହେବ ସମୃଦ୍ଧ ଓଡ଼ିଶାର ସତ୍ୟ ରୂପ। ଏମିତି ଏକ ଓଡ଼ିଶା ଗଢ଼ିବା ଦିଗରେ ଆମ ସମସ୍ତଙ୍କର ଭୂମିକା ଅତ୍ୟନ୍ତ ଦାୟିତ୍ୱପୂର୍ଣ୍ଣ। ମୁଁ ଜଣେ ଛୋଟ ନାଗରିକ ହେଲେ ମଧ୍ୟ ମୋ ଭିତରେ ଅଛି ବଦଳ ଆଣିବା ଶକ୍ତି। ମୋ ଶିକ୍ଷା ଦ୍ୱାରା ମୁଁ ଏକ ଜାଗୃତ ନାଗରିକ ହେବି, ଯେଉଁଠି ମୁଁ ନିଜ ଅଧିକାର ସହିତ କର୍ତ୍ତବ୍ୟ ମଧ୍ୟ ବୁଝିପାରିବି। ମୁଁ ଜଣେ ଛୋଟ ଛାତ୍ର ହେଲେ ମଧ୍ୟ ଏ ନୂଆ ଓଡ଼ିଶା ଗଢ଼ିବାରେ ମୋ ଅନୁଷ୍ଠାନ ଆରମ୍ଭ ହୋଇଯାଇଛି। ଆଜି ଯେଉଁଠି ମୁଁ ପଢ଼ୁଛି, ତାହା ସ୍ୱଚ୍ଛ ରଖିବା ମୋର ଦାୟିତ୍ୱ। ମୁଁ ମୋ ପାଖରେ ଥିବା ଅନ୍ୟ ଛାତ୍ରମାନଙ୍କୁ ମଧ୍ୟ ଏହା ଜଣାଇ ପାରିବି ଯେ ସଚେତନତା ହେଉଛି ପ୍ରଗତିର ପ୍ରଥମ ପାହାଚ। ଯେଉଁ ଲୋକମାନେ ଭାବନ୍ତି, ମୁଁ କ'ଣ କରିପାରିବି, ସେମାନେ ବୁଝିବା ଉଚିତ ଯେ ଗୋଟିଏ ମାଛି ମଧ୍ୟ ଏକ ବଡ଼ ଅଗ୍ନିକାଣ୍ଡ କରାଇପାରେ। ତେଣୁ ଆମେ ମଧ୍ୟ ଏକ ଛୋଟ କାମ କରିପାରିବା, ଯାହା ଓଡ଼ିଶା ପାଇଁ ଏକ ବଡ଼ ବଦଳ ଆଣିପାରିବ। ମୋର ଭୂମିକା ମୁଁ ଦିନକୁ ଦିନ ଗଢ଼ିବି। ମୁଁ ଆଜି ଛାତ୍ର, କାଲି ନାଗରିକ ଆଉ ପରେ ଏକ ଦେଶ ଗଢ଼ିବାର ନିର୍ମାତା ମଧ୍ୟ ହେବି। ମୋ ଭୂମିକା କେତେ ପ୍ରକାରର ହୋଇପାରିବ? ଶିକ୍ଷାରେ ଅଗ୍ରଗାମୀ ହେବା। ଏକ ଶିକ୍ଷିତ ମନ ହେଉଛି ଏକ ଉନ୍ନତ ରାଜ୍ୟର ଆଧାର। ଯଦି ମୁଁ ନିଜ ପଢ଼ାକୁ ଗଭୀରତାରେ ନିର୍ବାହ କରିବି, ମୋ ଜ୍ଞାନ ଦ୍ୱାରା ଅନ୍ୟମାନଙ୍କୁ ମୁଁ ଜାଗୃତ କରିପାରିବି। ସେହିପରି ପରିବେଶ ସୁରକ୍ଷା ଓ ହରିତ ଓଡ଼ିଶା। ମୁଁ ପ୍ଲାଷ୍ଟିକ୍ ବ୍ୟବହାର ବନ୍ଦ କରିପାରିବି, ଗଛ ଲଗାଇ ପାରିବି, ମୋ ଗାଁରେ ପରିବେଶ ବିଷୟରେ ସଚେତନତା ଆଣିପାରିବି। ସାମାଜିକ ସଚେତନତା ଦ୍ୱାରା ମଧ୍ୟ ଓଡ଼ିଶା ସମୃଦ୍ଧ ହୋଇପାରିବ। ମୁଁ ମୋ ପାଖରେ ଥିବା ପାଠ ପଢ଼ି ନଥିବା ଶିଶୁମାନଙ୍କୁ ଅକ୍ଷର ଶିଖାଇ ପାରିବି। ଗରିବ ବୁଢ଼ା ମଣିଷଙ୍କୁ ସାହାଯ୍ୟ କରି ତାଙ୍କ ମୁହଁରେ ମଧୁର ହସ ଆଣିପାରିବି। ସେହିପରି ସ୍ୱାବଲମ୍ବୀ ଓ ନୂତନ ଉଦ୍ୟମ ହେଉଛି ସମୃଦ୍ଧ ଓଡ଼ିଶା ଗଠନର ଅଂଶ। ଭବିଷ୍ୟତରେ ମୁଁ ଜଣେ ଉଦ୍ୟମୀ ହେବାକୁ ଚାହୁଁଛି, ଯେଉଁଠି ମୁଁ ନୂଆ ରୋଜଗାର ସୃଷ୍ଟି କରିବି, ଲୋକଙ୍କୁ ରୋଜଗାର ଦେବି ଏବଂ ଓଡ଼ିଶାରେ ନୂଆ ଦିଗ ଖୋଲିବି। ଏମିତି ଅନେକ ଭାବରେ ମୁଁ ଏହି ସମୃଦ୍ଧ ଓଡ଼ିଶା ଗଠନ ଅଂଶ ହୋଇପାରିବି। ମୋ ଭୂମିକା ବଡ଼ ନୁହେଁ, ଅଭିନବ। ମୋ ମାଟି, ମୋ ଜନ୍ମଭୂମି, ପ୍ରେମ ଓ ପରିଶ୍ରମର ଅନୁପମ ଧ୍ୱନି। ଏ ଓଡ଼ିଶା ହେଉଛି ଉନ୍ନତିର ରଥ, ମୁଁ ହୁଏ ଏ ପ୍ରଗତିର ଏକ ଶକ୍ତିଶାଳୀ ହସ୍ତ। ତେବେ ଭାବୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁ ଉପଯୋଗୀ ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ସୁରଭିର ସମସ୍ତ ଟପିକ୍ର ଭିଡ଼ିଓ ଗୁଡ଼ିକ ମୁଁ ମୋର ଆଗକୁ ନେଇ ଆସିବି। ଆପଣମାନେ ଚାହିଁଲେ ତାହାକୁ ଦେଖିପାରିବେ।